ଚାଲନ୍ତୁ ଆମେ ଆଜି ଚାଉଳ ଭଜା କରିବା ଶିଖିବା। ଓଡ଼ିଆ ଷ୍ଟାଇଲ। ଓଡ଼ିଆ ଷ୍ଟାଇଲ ଚାଉଳ ଭଜା କ'ଣ ନା, ଚାଉଳ ଭଜା ଆପଣ ଧରି ନିଅନ୍ତୁ ମୁଢ଼ିର ସାନ ଭାଇ। ଘରେ ଯଦି ଆପଣଙ୍କର ମୁଢ଼ି ଭାଜିବାର ଏକ୍ସପର୍ଟିଜ୍ ନାହିଁ, ତାହେଲେ ଚାଉଳକୁ ଭାଜିକି ସେଇ ସେମ୍ ଚାଉଳରୁ ବି ଚାଉଳ ଭଜା ହେଇପାରେ। ଜଷ୍ଟ ଲାଇକ୍ ଦେଖନ୍ତୁ ଏଇଠି, ମୁଁ ଟିକେ ଜୁମ୍ କରିଦେଉଛି। ୟାକୁ କହନ୍ତି ଚାଉଳ ଭଜା। ଛୋଟ ଛୋଟ, ଟିକେ ଟାଣ ଟାଣ ହେଇଥାଏ ଆଉ ଖାଇବାକୁ ଭଲ ଲାଗେ। ତାହେଲେ ଏଇଟା କେମିତି କରିବା? ପ୍ରଥମେ କିଛି ଚାଉଳ ନିଅନ୍ତୁ। ଚାଉଳକୁ ଭଲ ଭାବେ ଧୋଇକି ସେଥିରେ ପାଣି ନିଗାଡ଼ି ଦିଅନ୍ତୁ। ପାଣିରେ କିଛି ଲୁଣ ପକାନ୍ତୁ, କାହିଁକିନା ଚାଉଳର ଟେଷ୍ଟ ଆସିବ ଭଲ। ତାପରେ ସେଠୁ ଏମିତିଆ ଛୋଟ ଛୋଟ ଚୁଲି ତିଆରି କରନ୍ତୁ ଘରେ। ଚୁଲିରେ କ'ଣ କରିବେ? କାଠ ଦ୍ୱାରା ଜଳେଇକି ତାକୁ ଏମିତି ଗୋଟେ କଡ଼େଇଟେ ନେବେ, ସେଥିରେ ଚାଉଳକୁ ପକାଇବେ ଆଉ ଏମିତି ଘାଣ୍ଟିବା ଚାଲିବେ, ବର୍ତ୍ତମାନ ଯେମିତି ଆମ ମ୍ୟାଡ଼ାମ୍ ଏଠି ଘାଣ୍ଟୁଛନ୍ତି। ହେଲେ ଦେଖିବେ ଧୀରେ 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 କ'ଣ ହେବ ନା, ଚାଉଳ ଗୁଡ଼ା ସବୁ ଫୁଟିବ ଆଉ ଏମିତିଆ ହେଇଯିବ। ୟାକୁ ଚାଉଳ ଭଜା ବା ଖୁଦ ଭଜା, ନା ଖୁଦ ଅଲଗା କହନ୍ତି, ଚାଉଳ ଭଜା କହନ୍ତି। ଆଉ ଦେଖନ୍ତୁ ଚୁଲି। ଆଉ ଯେଉଁମାନେ ଭାବୁଛନ୍ତି ଚୁଲି ଜଳେଇଲେ, କାଠ ଜଳେଇଲେ ଯେଉଁ ବାୟୁ ପ୍ରଦୂଷଣ ହୁଏ, ଏଇଟା ସମ୍ପୂର୍ଣ୍ଣ ବେକାର କଥା। ବେକାର କଥା କାଠ ନୁହଁ, ଜଳେଇଲେ ସତ ହେଥିରେ କିଛି କଥା। ନୁହଁ। ତା ଅପେକ୍ଷା ବରଂ ଆମେ ଗ୍ୟାସ୍ରେ ରୋଷେଇ କରିକି ଆମ ଆମ ପ୍ରଦୂଷଣକୁ ଖରାପ କରୁଛେ। ମାଇନିଂ ହେଉଛି ଗ୍ୟାସ୍ ପାଇଁ, ଯାହାଫଳରେ କି ଆମର ନ୍ୟାଚୁରାଲ୍ ହାବିଟାଟ୍ ସବୁ ନଷ୍ଟ ହେଉଛି। So don't fall in that biased thing. Cook your own food ଚୁଲିରେ କାଠ ଦ୍ୱାରା। ସ୍ୱାଦିଷ୍ଟ ବି ଆସିବ ଆଉ ଖାଇବାକୁ ଭଲ ଲାଗିବ। ଖାଦ୍ୟ ପ୍ରସ୍ତୁତ କରନ୍ତୁ ଚୁଲିରେ, ଚାଉଳ ଭାଜନ୍ତୁ, ଏ ସେଥିରେ ମିକ୍ସଚର୍ ମିଶାଇକି ଖାଆନ୍ତୁ ଆଉ ଆମ କଥା ବି ମନେ ପକାନ୍ତୁ। ଏଇଭଳିଆ।